ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଗତକାଲି ଜି ଟ୍ୱେଣ୍ଟି ମିଟିଂ ଥିଲା ଆମେ କହିପାରିବା କରୋନା ହେବା ପରେ କିମ୍ବା ଭାରତ ଚାଇନା ଯେବେଠୁ ଷ୍ଟାଣ୍ଡ ଅପ୍ ହୋଇଛି ଏତେ ବଡ଼ ଧରଣର ବିଶ୍ୱସ୍ତରୀୟ ମିଟିଂ କେବେ ହୋଇନଥିଲା ଗତକାଲି ଥିଲା ତେଣୁ ନିଶ୍ଚିତ ଭାବରେ ସେଇଥିରେ ଚାଇନା ଚେଷ୍ଟା କଲା ଇଣ୍ଡାଇରେକ୍ଟଲି ଭାରତକୁ ବହୁତ ପ୍ରକାର ଉତ୍ତମ ମଧ୍ୟମ ଶୁଣିବା ପାଇଁ ତା'ପରେ ଆକ୍ଚୁଆଲି ଭାରତ ପାଳି ଯେତେବେଳେ ଆସିଲା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ପ୍ରତିପକ୍ଷ ଉତ୍ତର ରଖିଲେ ଚାଇନାକୁ ନିଶ୍ଚିତ ଭାବରେ ବହୁତ ବଡ଼ ଦୁଃଖର ଘଟଣା ଥିଲା ଆମେ କହିପାରିବା ଚାଇନା ପ୍ରତି ଆଉ ସବୁଠୁ ବଡ଼ କଥା ବିଶ୍ୱ ଲିଡରମାନେ ଭାରତ ପଟରେ କେମିତି ସପୋର୍ଟ କଲେ ଆମେରିକା କ'ଣ କଲା ସେଥିରେ ମୁଁ ଡିଟେଲ ସେ ଭିଡ଼ିଓରେ କଥା ହେବି ଯଦି ଆମେ ଗତକାଲି କଥା କହିବା ଜି ଟ୍ୱେଣ୍ଟି ମିଟିଂ ଥିଲା କିମ୍ବା ଗ୍ରୁପ୍ ଅଫ୍ ଟ୍ୱେଣ୍ଟି ମିଟିଂ ଥିଲା ଗ୍ରୁପ୍ ଅଫ୍ ଟ୍ୱେଣ୍ଟି କଥା ଯଦି କହିବା କୋଡ଼ିଏ ଜଣ କଣ୍ଟ୍ରି ଆଡ଼ଭାନ୍ସଡ୍ କଣ୍ଟ୍ରି ମେମ୍ବର ଅଛନ୍ତି ଯେଉଁଥିରେ କି ଭାରତ ଅଛି ଆମେ କହିପାରିବା ଆମେରିକା ଅଛି ଚାଇନା ଅଛି ସବୁ ବଡ଼ ବଡ଼ କଣ୍ଟ୍ରି ଯେତିକି କୋଡ଼ିଏ ଜଣ ସେତିକି ଅଛନ୍ତି

ତେଣୁ ଚାଇନାର ଆପେ ଆପେ ଶତ୍ରୁତା ବନିଯାଇଛି କିଏ ନା ମହମ୍ମଦ ବିନ୍ ସଲମନ୍ କିମ୍ବା ସାଉଦି ଆରବିଆ ସେଇଥିପାଇଁ ଆମେ କହିପାରିବା ଯେତେବେଳେ ମିଟିଂରେ ଚାଇନା କହିବା ଷ୍ଟାର୍ଟ କରିଥିଲା ନିଶ୍ଚିତ ଭାବରେ ଏହି ଜିନିଷ କହିଥିଲା ଷ୍ଟାର୍ଟିଂରେ କି ବିଶ୍ୱସ୍ତରରେ ଯେହେତୁ କରୋନା ଧୀରେ ଧୀରେ ବଢ଼ି ଚାଲିଛି କିମ୍ବା ଆର୍ଥିକ ଅବସ୍ଥା ଖରାପ ହୋଇଯାଇଛି ତେଣୁ ଆମେ ଚେଷ୍ଟା କରିବା ଯେକୌଣସି ଦେଶ ଅଲଗା ଦେଶକୁ କୌଣସି ପ୍ରକାର ଆର୍ଥିକ ସାହାଯ୍ୟ କରିଛନ୍ତି କିମ୍ବା ମଦତ କରିଛନ୍ତି ଏବେ ଆଟ୍ଲିଷ୍ଟ ସେ ଜିନିଷକୁ ନ ମାଗତୁ ନ ମାଗନ୍ତୁ ଇନ୍ଡାଇରେକ୍ଟଲି ଚାଇନା ଏହି ଜିନିଷ କହିଥିଲା ପାକିସ୍ତାନ ଯୋଗୁଁ ସାଉଦି ଆରବୀୟଠୁ ଟଙ୍କା ଆଣିଥିଲା ଧାର ଦେଇପାରୁନି ସାଉଦି ଆରବିଆ କହୁଛି ପାକିସ୍ତାନଠୁ ଜାଗା ନେଇଯିବ ତେଣୁ ଯେହେତୁ ତା'ର ଆମେ କହିପାରିବା ଚାଇନା ବନ୍ଧୁତା ଭିତରେ ରହିଛି ସେଇଥିପାଇଁ ଚାଇନା ସାଉଦି ଆରବ ଏଗେଷ୍ଟ ବୁଲିଥିଲା ସେକେଣ୍ଡ କଥା ଡାଇରେକ୍ଟ ଆଟାକ୍ କରିଥିଲା ଭାରତକୁ ସେ ଏଇ ଜିନିଷ କହିଥିଲା ଆମେ କେବେବି କୌଣସି ଦେଶ ସହ ଶତ୍ରୁତା ଚାହୁଁନାହୁଁ ଆମେ ସବୁବେଳେ ଚାହୁଁଛୁ ଡାଇଲଗ୍ ମାଧ୍ୟମରେ କଥାବାର୍ତ୍ତା ମାଧ୍ୟମରେ ସବୁ ଜିନିଷ ସଲଭ୍ ହେଉ ଯଦି ସେୟା ହୋଇନଥାନ୍ତା ଆମର ମିଲିଟାରୀ ସିଷ୍ଟମ୍ ବହୁତ ଷ୍ଟ୍ରଙ୍ଗ୍ ଅଛନ୍ତି ଦୀର୍ଘ ଛଅ ମାସ ହେଲା ଆମେ କହିପାରିବା ଷ୍ଟାଣ୍ଡ ଅପ୍ ହେଇକି ଅଛି ବଟ୍ ସେଥିରେ ଆମେ ଯୁଦ୍ଧ କରିନାହୁଁ ତେଣୁ ଭାରତକୁ କିମ୍ବା ଅଲଗା ଦେଶକୁ ଏଇ ଜିନିଷ ଶିଖିବା ଦରକାର କଥାବାର୍ତ୍ତା ମାଧ୍ୟମରେ ଯେକୌଣସି ଜିନିଷ ସଲଭ୍ ହେଇପାରିବ ସେହି ଜିନିଷ ଶିଖିବା ଦରକାର ନିଶ୍ଚିତ ଏତେ ବଡ଼ କଥା ଇଣ୍ଡାଇରେକ୍ଟଲି କୁହା ହେଲା ଏତେ ବଡ଼ ପ୍ଲାଟଫର୍ମରେ ବିଶ୍ୱସ୍ତରରେ ସବୁ ବଡ଼ ବଡ଼ ଲିଡର ଅଛନ୍ତି ତେଣୁ ଭାରତ ନିଶ୍ଚିତ ଭାବରେ ତାକୁ ଜବାବ ଦେବ ଜବାବ ଦେବା ପୂର୍ବରୁ ଭାରତର ଗୋଟିଏ କଥା ମନରେ ଥିଲା କି ଦୀର୍ଘ ପଛରେ ଦୁଇଦିନ ତଳେ ପୂର୍ବରୁ ଯେଉଁ ଆମେ କହିପାରିବା ପାକିସ୍ତାନ ଭାରତ ଉପରେ ଆଟାକ୍ କରିଥିଲା ଯେଉଁଥିରେକି ଚାରିଜଣ ଆମେ କହିପାରିବା ଟ୍ରକରେ ସନ୍ତାସବାଦୀ ଆସିକି ଭାରତ ଉପରେ ଆଟାକ୍ କରିଥିଲେ ତ ଭାରତ ସେଇ ଜିନିଷ ଆକ୍ଚୁଆଲି ଷ୍ଟାର୍ଟିଂ କରିଦେଇଥିଲା କି ଚାଇନା ଡାଇରେକ୍ଟଲି କିଛି ନଫରତ ନ କଲେ ବି ଟେରୋରିଷ୍ଟ କାମ ନ କଲେ ବି ପାକିସ୍ତାନ ମାଧ୍ୟମରେ ଚାଇନା ସେହି ଜିନିଷ କରୁଛି ତେଣୁ ଏଇ ଜିନିଷ ଭାରତ ବିଲକୁଲ ଚାଇନାର ନାଁ ନେଇନଥିଲା ସେ କହିଥିଲା ଯେ କୌଣସି ନା କୌଣସି ଦେଶ ପାକିସ୍ତାନକୁ ସପୋର୍ଟ କରୁଛି ଯାହାଫଳରେକି ଏସିଆ ରିଜନ୍ରେ ପାକିସ୍ତାନ ଇନ୍ଷ୍ଟାବିଲିଟି ରହୁଛି ଯାହାର ଫଳ ଭୋଗିବାକୁ ପଡ଼ୁଛି ଭାରତ ଆଉ ତା ପାଖାପାଖି ଅଞ୍ଚଳରେ ତେଣୁ ଏଇ ଜିନିଷ ଯିଏ ବି କରୁଛି ତାକୁ ନିଶ୍ଚିତ ଭାବରେ ଶିଖିବା ଦରକାର ଭାରତ ପାଖରେ ସେତିକି ସାମର୍ଥ୍ୟ ଅଛି সহিত সৈতস্তানে বি সলা দে কি জিনি কৰি সৈতে ভাৰত ল'কি জিৎ হাসল কৰি পাৰিব ষ্ট্ৰিক্টলি মোদীজী এই কথা কৈছিলে চেকেণ্ড কথা কৈছিল কৰোনা কথা বিশ্বস্তৰৰে আকুলি যাওঁ কৰোনা বঢ়ি চালি আকু মেডিচিন ৰিৰ্চ এণ্ড ডেভলপমেণ্ট চালি ইটছ অকে বট আমিপাৰ চাইনা ভৰি কে ৰখিবা নহয় ডাটা কু জিছৰে আমি ট্ৰান্সপেৰেন্সি মেণ্টেন কৰিব

ଆଉ ଯଦି ଏ ଭିତରେ କୌଣସି ଦେଶ ସେସବୁ କାମ କରୁଥାନ୍ତି ନିଶ୍ଚିତ ଭାବରେ ତାଙ୍କୁ ଶିଖିବା ଦରକାର ବିଶ୍ୱକୁ ବଞ୍ଚେଇବା ହେଲେ ବଞ୍ଚିବାକୁ ହେଲେ ଟ୍ରାନ୍ସପେରେନ୍ସି କିମ୍ବା ସମସ୍ତ ସତ୍ୟତା କହିବା ବହୁତ ଜରୁରୀ ତେଣୁ ସେହି ଜିନିଷ ଆକ୍ଚୁଆଲି କୌଣସି ଆମର ବନ୍ଧୁ ଯେହେତୁ କହୁନାହାନ୍ତି ବିଶ୍ୱସ୍ତରରେ କିଛିଟା ଆମେ କହିପାରିବା ଇକୋନୋମି ଡାଉନ୍ ହେବା ସହିତ ଜବ୍ ହେଇଗଲା ବାକି ଜିନିଷ ହେଇଗଲା ଟାରିଫ୍ ହେଇଗଲା ବିଭିନ୍ନ ପ୍ରକାର କ୍ଷେତ୍ରରେ ଆମେ କହିପାରିବା ପ୍ଲାନେଟ୍ ଧୀରେ ଧୀରେ କିମ୍ବା ବିଶ୍ୱ ଧୀରେ ଧୀରେ ତଳକୁ ତଳକୁ ଯିବାକୁ ଲାଗିଛି যদি আমেরিকা ভারত চাইনা কথা কবিরি ডেফিনেটলি তর্কিবিহেতু চাইনার সপোর্টর বট আমেরিকা কথা যেহেতু কব আমেকের জো বাইডন জিতা পরে আমি কোপার ডোনাল্ড ট্রম্পর সরকার ধীরে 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 প্লানিং করুম ট্রান্জিসন ফেজে অনেক ছাড়া জো বাইডেন আকচুয়ালি জানুয়ারি কোড়িয়ে তিখে শপথ গ্রহণ করবে কথা উঠেছে তাহলে বর্তমানে এ মিটিং কি আটে কাল জি টোয়েন্টি এতে বিশ্বর সবুঠ বড় মিটিং তেম এই মিটিংরেচু ডোনা্ড ট্রম্প বিলকুল আটেন্ড आटेड कथा कथली अच्छा डोनाल्ड ट्रम्प को जेहेतु सी वर्तमान स्टेज हिंसा पावर से ट्रांसफर करना बट सी कौन कारण कोरोना केस आमेरिक बढ़ी चाल सेिजिट्रे जुगु एमरजेन्सी केस्रेटी जावाक पड़ा एटा जो आम कही पार मीट होता मीटिंग माने वर्चुअल मीटिंग मीट मीटिंग ए मीटिंग रे डोनाल्ड ट्रम्प पर नथिले बट स्ल अमेरिका रे सपोर्ट रही যা বি ডিসকসন হমে রিকা সে এগ্রি অ ভাবে আহ যদি একচুয়ালি সে মিটিং বসি থে ট্রম্প নিশ্চিত ভাবে কিছু চাইনা পনিশ করতে প্লান করথে বট এনিহাও যা হো না কেপার ডোনাল্ড ট্রম্প তাঁর পদবি ছাড়ুচ্ছন্ী কোড়িয়ে তা পূর্বরি চাইনা উপরে বিভিন্ন প্রকার সাশন লগাই যাইপারে কারণ একজিষ্টিং প্রেসিডেন্ট যেহেতু অনেক তাঁকর হারিবার কিছু না জীবন সে সব জিনিস হরাই সারি তেমন যা পূর্বর চাইনা যথা সম্ভব সে পনিশ করি যা পড়বে ଡେଫିନେଟଲି ଭିଡ଼ିଓ ରଖିବି ଯଦି ଆପଣଙ୍କୁ କିଛି କହିବାର ଅଛି ଚାଇନାକୁ ସତରେ ପନିଶ୍ କରିବାକୁ ଦରକାର କି ନୁହଁ ଡେଫିନେଟ୍ଲି କମେଣ୍ଟ ବକ୍ସରେ ଲେଖନ୍ତୁ ଚ୍ୟାନେଲ୍ ଯଦି ଭଲ ଲାଗୁଛି ଇନଫର୍ମେସନ୍ ଭଲ ଲାଗୁଛି ଚ୍ୟାନେଲ୍କୁ ଲାଇକ୍ କରନ୍ତୁ ସବ୍ସ୍କ୍ରାଇବ୍ କରନ୍ତୁ ରଖୁଛି ନମସ୍କାର